ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ସାରଙ୍ଗଗଡ଼ ପଞ୍ଚାୟତର ଚାତର ସାହିର ଦଳଚାତାର ଏବଂ ରଜନୀ ଚାତାରଙ୍କ ପରିବାର। ପରିବାର କହିଲେ ଭାଇ ଭଉଣୀଙ୍କୁ ମିଶାଇ ଚାରିଜଣ ଛୁଆ। ବଡ଼ ଝିଅକୁ ବାହା ଦେବାର କିଛିଦିନ ପରେ ଘରର ମେରୁଦଣ୍ଡ ଅର୍ଥାତ୍ ପିଲାଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ହେବାର 4 ବର୍ଷ ପରେ ମା ମଧ୍ୟ ଆରପାରିକୁ ଚାଲିଗଲେ। ବାପା ମାଙ୍କୁ ହରାଇ ଏବେ 3 ଭାଇ ଏବଂ ଭଉଣୀ ଅନାଥ ହୋଇଯାଇଛନ୍ତି। ବଡ଼ ଝିଅ ଝରଣା ଅଧାରୁ ପାଠ ଛାଡ଼ି ଭାଇ ଏବଂ ଭଉଣୀଙ୍କ ପେଟକୁ ଟିକେ ଦାନା ଦେବା ପାଇଁ ସଂଘର୍ଷ କରୁଛି। ମୂଲ ମଜୁରୀ କରି ଯାହା ବି ଆଣେ ସେଥିରେ ଅଧା ଦିନ ପେଟ ପୁରେ ତ ଅଧା ଦିନ ଉପାସ। ସାହିରେ ହାଣ୍ଡିଆ ବିକି ଭାଇ ଭଉଣୀଙ୍କ ପେଟକୁ ଦାନା ଯୋଗାଉଛି। ଛୁଆ ଗୁଡ଼ା ବହୁତ କଷ୍ଟରେ ଚଳୁଛନ୍ତି, ଇଆଡ଼େ ସିଆଡ଼େ ମୂଲିଆ ମଜୁରୀ କରି କରି ଚଳୁଛନ୍ତି ଆଜ୍ଞା। ଛୁଆ କାମ ନା ମଧ୍ୟ ହେଲେ ଇଆଡ଼େ ସିଆଡ଼େ ବୁଲି ବୁଲି ଇଆଡ଼େ ସିଆଡ଼େ କରି କରି ଚଳୁଛନ୍ତି। ଯେଉଁଠି କାମ ନାହିଁ ହେଲେ ବି ସେଠି ସେଠି କାମ ପାଇଁ ଦୌଡ଼ା ଦୌଡ଼ି କରୁଛନ୍ତି। ଆଉ କ'ଣ ସରକାର ତରଫରୁ ଯଦି କୌଣସି କିଛି ସହଯୋଗ ମିଳିଲେ ଆମେ ସରକାରଙ୍କୁ ଟିକେ ଉପକୃତ ହୁଅନ୍ତି। ଏଇଠି ସେଇଠି ମୂଲ କରିକି ମୋ ଭାଇ ଭଉଣୀମାନଙ୍କୁ ଚଳାଉଛି। ଆଉ ଆମ ଘର ଅଧାରେ ରହିଯାଇଛି। ଆଉ ମୋ ଭାଇ ଭଉଣୀମାନଙ୍କୁ ପାଠ ପଢ଼ିବାରେ ଅସୁବିଧା ହେଉଛି। ଆଉ ମୋର ବି +2 କମ୍ପ୍ଲିଟ୍ ହେଇ ପଢ଼ା ସାରିନି, କିନ୍ତୁ ମୁଁ ସରକାରକୁ କିଛି ସହାୟତା ମାଗୁଛି। ଆଉ ମୋ ସମସ୍ତଙ୍କର ଆମ ଫ୍ୟାମିଲିର ସମସ୍ତଙ୍କର ବ୍ୟବସ୍ଥା କରିଦିଅନ୍ତୁ, ଆମେ କେମିତି ଭଲରେ ରହିବୁ, ପାଠପଢ଼ା ଭଲ ହେବ। ବାପା ମା ଛେଉଣ୍ଡ ହେଲା ପରେ ସରକାରଙ୍କ ତରଫରୁ କିଛି ବି ସୁବିଧା ମିଳିନି। ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ମିଳିଥିଲା, କିନ୍ତୁ ବାପା ଗଲା ପରଠୁ ସେମିତି ଅଧାରେ ପଡ଼ିଛି ଘର। ସରକାର ଯଦି ଏହି ଅନାଥ ଛୁଆଙ୍କୁ ପାଠ ପଢ଼ାଇବା ସହିତ ରହିବା ଏବଂ ଖାଇବାର ବ୍ୟବସ୍ଥା କରିଦିଅନ୍ତେ, ତେବେ ଏହି ଅନାଥ ଶିଶୁମାନଙ୍କ ଭବିଷ୍ୟତ ଗଢ଼ି ଉଠନ୍ତା। 3ଟା ଅନାଥ ଛୁଆ ଆଜ୍ଞା, ତାର ବାପା ନାହିଁ, ମା ନାହିଁ, କେହି ନାହିଁ। ଏ ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି, କିନ୍ତୁ ଯେଉଁଠି କାମ ମିଳୁଛି ବଡ଼ ଝିଅ କାମ କରି ଛୁଆମାନଙ୍କୁ ପେଟ ପୋଷଉଛି। ପାଇଲେ ଦିନେ ଖାଇଲେ 2 ଦିନ ବି ଭୋକ ଉପାସରେ ରହୁଛନ୍ତି ଛୁଆମାନେ। କିନ୍ତୁ ସରକାରକୁ ଅନୁରୋଧ କରୁଅଛି ଛୁଆମାନଙ୍କୁ କେଉଁ ସ୍କୁଲରେ ହଷ୍ଟେଲରେ ରଖିଦିଅନ୍ତେ କି ପାଠ ପଢ଼ିବା ପାଇଁ ଟିକେ ସୁବିଧା କରନ୍ତେ, ହେଲେ ଛୁଆମାନେ ସରକାର ତରଫରୁ କିଛି ସୁବିଧା ଆମେ ପାଇଯାଆନ୍ତୁ। ଆଗରୁ ତ ମୋ ନଜରକୁ ଆସିନଥିଲା, ଏବେ ମୋ ନଜରକୁ ଆସିଲା, ମୁଁ ଜାଣିଲି। ଆଉ ମୁଁ ଯାଇକି ଇନକ୍ୱାରି କରିବି ଏବଂ ସେମାନଙ୍କୁ ତାଙ୍କର ପାଠପଢ଼ା ଏବଂ ରହିବାର ବ୍ୟବସ୍ଥା କରିବା ପାଇଁ ଆମର କେନ୍ଦ୍ରଜାଣୀରେ ଅଙ୍କାର ଅନାଥାଶ୍ରମ ଅଛି, ସେଇଟା ଛାଡ଼ିବାର ବ୍ୟବସ୍ଥା କରିବି। ଆଉ ସେମାନେ ଥଇଥାନ ବି ହେବେ ଏବଂ ପାଠ ବି ପଢ଼ିବେ। ଖେଳିବା ବୁଲିବା ଦିନରେ ସଂସାରର ଦୁଃଖ, ଦୁନିଆ ଦେଖିବା ଆଗରୁ ସଂଘର୍ଷ। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ଏମାନେ ଥଇଥାନ ହେଉଛନ୍ତି ଆଉ କେବେ ଏମାନଙ୍କ ସ୍ଥିତିରେ ପରିବର୍ତ୍ତନ ଆସିବ। କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍କସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।